ସାପ ସହ ଖେଳ ଡାକି ଆଣିଲା ବିପଦ। ସାପ ଚୋଟରେ ଆହତ ହେଲେ ସାପ ଧରାଳି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ। ବୁଗୁଡ଼ା ନିବାସୀ ସାପ ଧରାଳି ହରିଶ ପାଢ଼ୀଙ୍କୁ ଲୋକମାନେ ଘରେ ସାପ ପୋଷିଲେ ଖୋଜିଥାନ୍ତି। ସାପ ଧରି ଜଙ୍ଗଲରେ ଛାଡ଼ିଥାନ୍ତି ହରିଶ। ଗତ 13 ତାରିଖ ଦିନ ପ୍ରାୟ 3:30 ସମୟରେ ସାଙ୍ଗମାନଙ୍କ ଅନୁରୋଧରେ ସାପ ସହ ଖେଳ ଦେଖାଉଥିବା ବେଳେ 5 ଫୁଟର ନାଗ ସାପଟି ହରିଶଙ୍କର ବାମ ଆଣ୍ଠୁକୁ କାମୁଡ଼ି ଧରିଥିଲା। ସଙ୍ଗେ ସଙ୍ଗେ ହରିଶଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ହରିଶଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ହରିଶ ହସ୍ପିଟାଲରୁ ଡିସ୍ଚାର୍ଜ ହୋଇଥିଲେ ବି ତାଙ୍କ ଆଣ୍ଠୁର ଅବସ୍ଥା ଭଲ ନାହିଁ। ସାପ ଧରିବା ପରେ ସୁରକ୍ଷିତ ଭାବରେ ତା'ର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିବା ଏବଂ ସାପକୁ ସର୍ବସାଧାରଣରେ ପ୍ରଦର୍ଶନ ନ କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଥିଲେ ମଧ୍ୟ ସାପ ଧରାଳିମାନେ ନିୟମ ଭାଙ୍ଗୁଥିବାରୁ ଏଭଳି ଘଟଣା ଘଟୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଂଯୋଜକ ଶୁଭେନ୍ଦୁ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ଯେଉଁଭଳି ଭାବରେ ଏକ ଅଘଟଣ ଘଟିଲା ଯେ ସାପ ଧରାଳିଙ୍କୁ ନିଜେ ସାପ ଚୋଟ ମାରିଛି ତାଙ୍କ ଖେଳ ପ୍ରଦର୍ଶନକୁ ନେଇ, ତେବେ ଏଠି କାହାକୁ ଦୋଷୀ କରାଯିବ? ଘଟଣାଟା ହେଉଛି, ଆମେ ବାରମ୍ବାର ଶିଖିବାକୁ ଚେଷ୍ଟା କରୁଛୁ, ସାପ ଧରାଳିମାନେ ଏଇଭଳିଆ ବିଶ୍ୱାସିକ କାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସାପ ଧରିବା ଠିକ ଅଛି, ତାକୁ ନେଇ ଜଙ୍ଗଲରେ ଛାଡ଼ିବା ଠିକ ଅଛି, ଆମେ ଭଲ କାମ କରୁଛେ, କିନ୍ତୁ ଏମିତି ସାପ ସାଙ୍ଗରେ ଖେଳିବାକୁ ଚେଷ୍ଟା କରିବା ଦ୍ୱାରା ଆମେ ନିଜର ଜୀବନକୁ ବିପଦରେ ପକାଉଛେ, ନିଜେ ବାପା ମାଙ୍କ ମନରେ ଦୁଃଖ ଦଉଛେ, ଏବଂ ସମାଜ ପ୍ରତି ଏଇ ଯେଉଁ ପିଲାଟି କେତେ ଲୋକଙ୍କୁ ହେଲ୍ପ କରୁଛି ସାପ ଧରିକି, ତାର ଯଦି କଣ ହେଇଯିବ ଓ ସମାଜରେ ମଧ୍ୟ ଗୋଟେ କ୍ଷତି। ତେଣୁକରି ଆମେ ଅନୁରୋଧ କରିବା, ସାପ ଧରି ମାନେ ଭଲ କାମ ନିଶ୍ଚୟ କରୁଛନ୍ତି, କିନ୍ତୁ ଏଇଭଳିଆ କାମ ଭୁଲ କାମ ଜମା ନ କରନ୍ତୁ। ନିଶ୍ଚିତ ଭାବେ, ତେବେ ସାପ ଧରିବା ପାଇଁ ଯେଉଁ ନିୟମାବଳୀ ଥାଏ ବା ଯେଉଁ ସବୁ ସାବଧାନତା ଅବଲମ୍ବନ କରାଯାଏ ସେସବୁ କଣ ରହିବା ଦରକାର? ଦେଖନ୍ତୁ, ଆମେ ଯେତେ କମ୍ ସମ୍ଭବ ସାପ ସହିତ କଣ୍ଟାକ୍ଟରେ ଆସିବା ସଂସ୍ପର୍ଶରେ, ଆମେ ଅଧିକ ସମୟ ସାପକୁ ଧରିଲେ ସାପଟା ଅଧିକ ସମୟ ଲାଗିବ କାମୁଡ଼ିବାକୁ, ମାନେ ଆମେ ଏକ୍ସପୋଜରଟା ବଢ଼ିଗଲା। ଆମେ ଯଦି ଶୀଘ୍ର ତାକୁ ନେଇ ଛାଡ଼ିଦେବା ଆମର ସାପ କାମୁଡ଼ାର ସମୟ ମାନେ ସମ୍ଭାବନାଟା କମିଗଲା। ତେଣୁକୁ ଯେତେ ଶୀଘ୍ର ଧରିବ ସେତେ ଶୀଘ୍ର ନେଇ ଛାଡ଼ିଦେବାର ଅଛି। କିନ୍ତୁ ଏଠି ଟିକେ ତାର ସାଙ୍ଗସାଥିମାନେ ତାଙ୍କୁ ଚେଷ୍ଟା କରିବେ ଟିକେ ଦେଖିବା ପାଇଁ କି କେମିତି ତମେ ଧରୁଛ, କେମିତି କୌଶଳ, ଯୋଉଟାକି ଆମର ନିୟମର ଉଲ୍ଲଂଘନ, ଯଦି ସେ ଏଇ ନିୟମ ପାଳନ କରିଥାନ୍ତେ ଏବଂ ବିଲକୁଲ ତାଙ୍କର କିଛି କ୍ଷତି ନହନ୍ତା। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶୁଭେନ୍ଦୁ ମଲ୍ଲିକ ଥିଲେ ସ୍ନେକ୍ ହେଲ୍ପଲାଇନ୍ ସଂଯୋଜକ, ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ସାପକୁ ଧରିବା ଏବଂ ଶୀଘ୍ର ଯଥାଶୀଘ୍ର ତାର ବାସସ୍ଥଳୀରେ ଛାଡ଼ିଦେବା ହିଁ ସାପ ଧରାଳିଙ୍କର କାମ, କିନ୍ତୁ ଯଦି ଖେଳ ଖେଳିବି ସାପଙ୍କ ସହିତ ଏଭଳି ଅଘଟଣରୁ ବର୍ତ୍ତିବା ମୁସ୍କିଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ବୁଲେଟିନ୍ରେ ନେଇଯିବା ଏକ ଛୋଟ ବିରତି।